ଯାହା ହଉ ନକୁ ଜନ୍ମଦିନ ଏତେ ଦିନ ପରେ ଗୋଟେ ଫିଷ୍ଟ ଦେଲା। ସାଙ୍ଗମାନେ ଜୟ ଜଗନ୍ନାଥ। ଆପଣ ଜାଣିଥିବେ ଯେ ନକୁର ଜନ୍ମଦିନ ପଳେଇଲା, ସେଥିପାଇଁ ଆଜି ଦଉଛି ତାର ଜନ୍ମଦିନର ଫିଷ୍ଟ। ଆଉ ଆପଣମାନେ ଜାଗା ଦେଖି ଜାଣିପାରୁଥିବେ ଯେ ପୁରା ବିଲ ମଝିରେ ପୁରା ଗୋଟେ ବଡ଼ ଟାଇପର ଅଛି, ସେଇଠିକିନା ଆମର ଫିଷ୍ଟ ହଉଛି। ଆଉ ଫିଷ୍ଟ କରିବା ସ୍ଥାନକୁ ମୁଁ ଟିକେ ଡେରିରେ ଆଇଲି ବୋଲି ଦେଖୁନାହାନ୍ତି ନକ କେମିତି ଛୁରୀ ଧରି ମତେ ଗୋଡଉଛି। ଆଉ ମୁଁ ଆଇଲା ବେଳକୁ ଚିକେନ କଷା ପୁରା ସରିଆ ଉପରେ ପୁରା କଷା ଚାଲିଛି, ଆଉ ଦେଖିପାରୁଥିବେ ଆପଣ। ଆଉ ଏତେ ସ୍ୱାଦିଷ୍ଟ ଚିକେନ କଷା ବନେଇବାର ଲୋକ ହଉଛନ୍ତି ମିଷ୍ଟର ମୁକେଶ, ଯିଏ କି ଆଜିର ରୋଷେଇଆ। ଆଉ ଏବେ ଆମର ଚିକେନ କଷା କହିବାକୁ ଗଲେ ହେଇଗଲା। ଯେହେତୁ ଚିକେନ କଷା ପ୍ରଥମେ ସରିଗଲା, ସେଥିପାଇଁ ଭାତ ହେଇନଥିଲା, ମୁଁ ତାକୁ ଚାଉଳକୁ ଧୋଇଦେଲି ଭାତ କରିବା ପାଇଁ। ଠିକ ସେଇ ସମୟରେ ଆମର ଏଣ୍ଟ୍ରି ମାରିଥିଲେ ମିଷ୍ଟର ସାହିଲ। ସାହିଲ ଆସିଲା ପରେ ଆମେ ସବୁ ପିଲାମାନେ ବସିଯାଇଥିଲୁ ଖାଇବା ପାଇଁ, ଆଉ ଅଳ୍ପ ପିଲା କିଛି ବାଡୁଥିଲେ। ଆରେ ହେଇ ଆଜି ମୋଠୁ ଚନ୍ଦା କରିକି ସବୁ ଲୋକମାନେ ଖାଉଛନ୍ତି, ଦେଖିପାରୁଥିବେ 3 ଜଣ ବସିକି ଖାଉଛନ୍ତି, କିନ୍ତୁ ମୋଠୁ ଆଜି ଚନ୍ଦା ହେଇଯାଉଛି। ସତ କଥା କହୁଛୁ, ନକୁ ତ ଆଜି ବହୁତ ଚନ୍ଦା ହେଇଛି। ଆଉ ଆମର କଣ ଅଛି, ଆମେ ତ ଚିକେନ ଖାଇବା ପାର୍ଟି। ଆଉ ଗୋଟେ କଥା, ସବୁଥର ଫିଷ୍ଟରେ ଭାତ ଠିକ ରୁହେ, ଏଥର କାଇଁ ଫିଷ୍ଟରେ ଭାତ ପୁରା ପେଜୁଆ ହେଇଗଲା। ଲାଷ୍ଟକୁ ନକୁ, ସୌରଭ, ବାବିନ ସମିତି ଖାଇଥିଲେ, ସେମାନଙ୍କର ବୋଧେ ଏ ଜନ୍ମରେ ଖାଇବା ସରିବନି। ଆଉ ମୁଁ ତ ଏତେ ଲୋଭି ଯେ ନକୁ ଧର ଚିକେନ ଖାଉଛି, ଦେଖୁନାହାନ୍ତି ମୁଁ ତାକୁ ମାଗିକି ଖାଉଛି କିନ୍ତୁ ଚିକେନ। ଚିକେନ ତ ଠିକ ଅଛି, କିନ୍ତୁ ଝୋଳ ଟିକେ ବଗିଲା ବୋଲି କି ଝୋଳ କାଇଁ ନଷ୍ଟ ହବ ବୋଲି ଦେଖୁନାହାନ୍ତି ମୁଁ କେମିତି ପିଉଛି। ଆଉ ଗୋଟେ ସତ କଥା କହୁଛି, ମୋଠୁ ବୋଧେ ଦୁନିଆରେ କେହି ଲୋଭି ନଥିବେ ବୋଧେ। ଫିଷ୍ଟ ସାରି ଲାଷ୍ଟକୁ ସବୁ ମଜାମଜି କରିକି ଆମେ ଏବେ ଘରକୁ ପଳେଇ ଆସିଥିଲୁ। ଆଉ ଆଜିର ମିନି ବ୍ଲଗଟା ଭଲ ଲାଗିଥିଲା, ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ।